ଆରେ ପୁଅ ଏମିତି କ'ଣ ଏମିତି କ'ଣ ଏମିତି କ'ଣ ସାଙ୍ଗମାନେ ବର୍ତ୍ତମାନ ମେଘ ପବନ ଜୋରରେ ଆସିଲାଣି। ଯେମିତିକି ଆମର ଛୋଟ ପିଲା ସୁମିତି ସେ ଦେଖିକି ବହୁତ ଜୋରରେ ଖୁସି ହେଇଯାଇଛି ଏବଂ ନାଚୁଛି। ତ ଏମିତି ବର୍ଷା ପବନ ବର୍ତ୍ତମାନ ହେଲାଣି, ଲାଗୁଛି ନିଶ୍ଚୟ ବର୍ଷା ହେବ। ଦେଖନ୍ତୁ ଏ ଆକାଶର ରୂପକୁ, ପବନ ବି ଜୋରରେ ବହୁଛି, ବହୁତ ସୁନ୍ଦର ପବନ ବହୁଛି, ଯେଉଁଟାକି ଦେହକୁ ଆରାମ ଲାଗୁଛି। ଯାହା ହେଉ ଏତେ ଗୁଳିଗୁଳି ଭିତରେ ଆଜି ଦିନ ଯାକ ପ୍ରବଳ ଗରମ, ତା ସାଙ୍ଗକୁ ଆମର ଲାଇନ୍ ବି କଟିଯାଇଥିଲା, ଯେଉଁଟାକି 33 KB। ତ ସେଥିପାଇଁ ଆମେ ବାହାରେ ଆଜି ଯାଇ କାମ ନ କରି ବାହାରେ ବସିଥିଲୁ, ଯେଉଁଟାକି ଗଛ ଛାଇରେ। ତ ଯାହା ହେଉ ବର୍ଷା ହେଲେ ଆରାମ ଟିକେ ଲାଗିବ, ଆଶ୍ୱସ୍ତି ମିଳିବ। ଠିକ୍ ଅଛି, ଦେଖିବା ବର୍ଷା ହେଉଛି ନା ହେଉନି ସେଇଟା ଦେଖିବା ଆଉ। ଠିକ୍ ଅଛି, ଅଲରେଡ଼ି ବର୍ଷା ହେଇଯାଇଛି, କିନ୍ତୁ ଏତେ ଘଡ଼ଘଡ଼ି ପବନ ଭିତରେ ଆମେ ଘର ଭିତରେ ଥିଲୁ, ଏସବୁ ବର୍ଷା ହେଇଯାଇଛି। ଦେଖନ୍ତୁ ଏ ବର୍ତ୍ତମାନ ପୁରା ଥଣ୍ଡା ଲାଗୁଛି, ଯାହାକି ଆରାମ ଲାଗୁଛି। ଯାହା ହେଉ ଏତେ ଦିନ ପରେ ବର୍ଷା ଟିକେ ହେଲା, ପାଗ ଟିକେ ଥଣ୍ଡା ହେଇଗଲା, ଆଜି ନିହାତି ଟିକେ ଆରାମ ମିଳିବ। ଠିକ୍ ଅଛି, ଆମର ବଡ଼ମ୍ବାରେ ତ ବର୍ଷା ହେଇଯାଇଛି। ଆପଣଙ୍କ ଆଡ଼େ ବର୍ଷା ହେଇଛି କି ନାହିଁ ଜଣାଇବେ କମେଣ୍ଟ ମାଧ୍ୟମରେ। ଆଉ କ'ଣ କହିବି, ଥଣ୍ଡା ଲାଗୁଛି। ହଉ ଠିକ୍ ଅଛି, ଯାହା ହେଉ ଆରାମ ମିଳିଲା। ଆକାଶ ମେଘୁଆ ଅଛି, ପୁଣି ହେଇପାରେ, ମୋତେ ଲାଗୁଛି ଏବେ ଛାଡ଼ିବନି। ଯାହାହେଲେ ବର୍ଷା ତ ଚାଲିଛି। ହଉ ରହିଲି, ଜୟ ଜଗନ୍ନାଥ।